ଭାରତୀୟ ପାଣିପାଗ ବିଭାଗରେ ଯଦି ଦୁଇଟି ପୂର୍ବ ଆକଳନ ଦେଖିବେ, ଦୁଇଟି ଯାକ ବର୍ତ୍ତମାନ ପୁରା ଶତପ୍ରତିଶତ ଠିକ୍ ହେଇଛି। ମେ ମାସର ପ୍ରାରମ୍ଭରେ ଯେମିତି କୁହାଯାଇଥିଲା ଅନେକ ଜାଗାରେ ଥଣ୍ଡଷ୍ଟମ୍ ହେବ, କାଳବୈଶାଖୀ ବର୍ଷା ହେବ, ଅନେକ ଜାଗାରେ ବର୍ଷା ମଧ୍ୟ ହେଉଛି, ଓଡ଼ିଶାରେ ମଧ୍ୟ ବର୍ଷା ହେଉଛି। ଦ୍ୱିତୀୟ କଥା, ଯେଉଁ ବାତ୍ୟାକୁ ନେଇ, ସମ୍ଭାବ୍ୟ ବାତ୍ୟାକୁ ନେଇ ଚର୍ଚ୍ଚା ଜାରି ରହିଥିଲା ପୁରା ଓଡ଼ିଶାରେ, କେବେ ଘୂର୍ଣ୍ଣିବଳ ସୃଷ୍ଟି ହେବ, ଲଘୁଚାପ ହେବ, ବିଭିନ୍ନ ମଡ଼େଲ ମଧ୍ୟ କହୁଥିଲେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦେଇଥିଲା ସେହି ଆଧାରରେ ବର୍ତ୍ତମାନ ଆମେ ଦେଖିବେ, ଆଜି ସକାଳେ ଯାହା ସୂଚନା ରହିଛି, ହୁଏତ 5:30ରେ ଏହା ଏକ ଘୂର୍ଣ୍ଣିବଳର ରୂପ ନେଇଛି। ଏନେଇ ଅଧିକ ଆଲୋଚନା କରିବା, କ'ଣ ତା ରୂପରେଖ ରହିବ, ଲଘୁଚାପ ହେବ କି ନାହିଁ, ଆମ ସହିତ IMD DG ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସାର୍ ଅଛନ୍ତି। ସାର୍, ସର୍ବପ୍ରଥମେ ଚ୍ୟାନେଲକୁ ସ୍ୱାଗତ କରିବି। ଯେମିତି ସାର୍ ଆମେ ବର୍ତ୍ତମାନ ସେଟେଲ୍ ପିକ୍ଚର ଦେଖୁଛୁ, କ'ଣ ସାର୍ ଅପଡେଟ୍ ଦେବା ପାଇଁ ଚାହିଁବେ? ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ ସେହି ଅନୁସାରେ ଆଜି ସକାଳେ ଗୋଟିଏ ଘୂର୍ଣ୍ଣିବଳୟ ଉପରସ୍ଥ ବାୟୁମଣ୍ଡଳରେ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆପଣ ଏଠି ମେଘଖଣ୍ଡ ସବୁ ଦେଖିପାରୁଥିବେ ଆଣ୍ଡାମାନ ସାଗରରେ ଏବଂ ନିକଟସ୍ଥ ଥାଇଲ୍ୟାଣ୍ଡ ଏବଂ ଗଲ୍ଫ ଅଫ୍ ଥାଇଲ୍ୟାଣ୍ଡରେ। ଏହି ଯେଉଁ ଘୂର୍ଣ୍ଣିବଳଟି ସୃଷ୍ଟି ହୋଇଛି, ଏହା ହେଉଛି ପ୍ରାଥମିକ ଅବସ୍ଥା କୌଣସି ଗୋଟେ ପାଣିପାଗରେ ଲୋ ପ୍ରେସର୍ ସିଷ୍ଟମ୍ ଯେତେବେଳେ ଡେଭଲପ୍ ହୋଇଥାଏ। ଏହି ଘୂର୍ଣ୍ଣିବଳର ପ୍ରଭାବରେ ଯେଉଁଟାକି ପାଖାପାଖି 5 କିଲୋମିଟର ପୃଥିବୀ ପୃଷ୍ଠରୁ 5 କିଲୋମିଟର ଉଚ୍ଚତାରେ ରହିଛି, ଏହା କ୍ରମଶଃ ଘନୀଭୂତ ହୋଇକି ଗୋଟିଏ ଲୋ ପ୍ରେସର୍ ଏରିଆ ସୃଷ୍ଟି ହେବ। ଏବଂ ଆମର ଆକଳନ ଅନୁସାରେ ଯେମିତି ଆଗରୁ କହି ଆସିଛୁ, ଏ ମଧ୍ୟ କହୁଛୁ ଯେ 6 ତାରିଖ ସକାଳ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ। ଏବଂ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 8 ତାରିଖ ସକାଳ ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହିଛି ଏବଂ ଏହା ଘନୀଭୂତ ହୋଇକି ଗୋଟିଏ ଅବପାତରେ ପରିଣତ ହେବ, ଅର୍ଥାତ୍ ଡିପ୍ରେସନ୍ରେ ପରିଣତ ହେବ। ତାପରେ ମଧ୍ୟ ଏହା ଅଧିକ ଘନୀଭୂତ ହୋଇପାରେ ଏବଂ ଆଜିର ଆମର ପୂର୍ବ ସୂଚନା ଅନୁସାରେ ଏହି ଯେଉଁ ଆଣ୍ଡାମାନ ସାଗର ରହିଛି ଏବଂ ନିକଟସ୍ଥ ଯେଉଁ ପୂର୍ବ ବଙ୍ଗୋପସାଗର ରହିଛି, ସେଠାରେ 5 ତାରିଖ ପାଖରୁ 8 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ପବନର ବେଗ 5 ତାରିଖରେ 40-50 କିଲୋମିଟର ପ୍ରତି ଘଣ୍ଟା, ୱେଷ୍ଟନେସ୍ରେ 60 କିଲୋମିଟର ପ୍ରତି ଘଣ୍ଟାରେ ଆରମ୍ଭ ହେବ ଏବଂ ବଢ଼ି ବଢ଼ିକି 8 ତାରିଖ ସକାଳ ବେଳକୁ ଏହି ଅଞ୍ଚଳରେ ପବନର ବେଗ 55-65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ସାର୍, ଯେହେତୁ ବର୍ତ୍ତମାନ ଘୂର୍ଣ୍ଣିବଳ ସୃଷ୍ଟି ହୋଇଛି, ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ କିଛି ବାରଣ ରହିବ କି ସମୁଦ୍ର ଯିବାକୁ? ଯେହେତୁ ଏହିଭଳି ଅଶାନ୍ତ ସମୁଦ୍ର ହେବାର ସମ୍ଭାବନା ରହିଛି, ବର୍ତ୍ତମାନ ଆମର ସୂଚନା ହେଉଛି ଏହା ଯେ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀ ଭାଇମାନେ 5 ତାରିଖ ପାଖରୁ ଯିବା ଉଚିତ ନୁହେଁ। ଯେତେବେଳେ ପୁଣି 6 ତାରିଖରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ, ସେତେବେଳେ ଏହାର ପ୍ରକୃତ ଗତିପଥ କିଭଳି ରହିବ, କେଉଁ ଉପକୂଳ ନିକଟରେ ଆସି ପହଞ୍ଚିବ ଏବଂ ସେହି ଅନୁସାରେ କେଉଁ ରାଜ୍ୟ ଉପରେ ବା ଉପକୂଳ ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ ତାହାର ପୂର୍ବାନୁମାନ କରାଯିବ। ବର୍ତ୍ତମାନ ଆମେ ଆଜି କୌଣସି ଲ୍ୟାଣ୍ଡଫଲ୍ର ପୂର୍ବାନୁମାନ କରିନାହୁଁ। ଏହା କେଉଁ ଉପକୂଳରେ ପହଞ୍ଚିବ ତାର କୌଣସି ପୂର୍ବାନୁମାନ ଆଜି ଜାରି କରାଯାଇ ନାହିଁ। ଯେହେତୁ ସାର୍ ବିଭିନ୍ନ ମଡ଼େଲ କହୁଛନ୍ତି ଯେ ସୁନ୍ଦରବନ ହିଟ୍ କରିବ, କିଏ କହୁଛି ହୁଏତ ଦକ୍ଷିଣ ଓଡ଼ିଶାରେ ହିଟ୍ କରିବ, ତ ୟାକୁ ନେଇ ଗୋଟେ କେଉଁଠି ନା କେଉଁଠି ଆଶା ଆଶଙ୍କା ବଢ଼ୁଛି, ଲୋକଙ୍କ ମନରେ ଗୋଟେ ଛନକା ପଶୁଛି, ଗୋଟେ ରିମର୍ କ୍ରିଏଟ୍ ହେଉଛି ସୋସିଆଲ ମିଡ଼ିଆରେ, ୟା ଉପରେ ସାର୍ କ'ଣ ପାଖରେ? ଲୋକମାନେ ଆତଙ୍କିତ ହେବା ଉଚିତ ନୁହଁ, ପାନିକ୍ ହେବା ଉଚିତ ନୁହଁ, ଭରସା ରଖିବା ଉଚିତ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ତଥ୍ୟ ପ୍ରଦାନ କରାଯାଉଛି, ବର୍ତ୍ତମାନ ଯେଉଁ ମଡ଼େଲ ଗୁଡ଼ିକ ଆମ ପାଖରେ ରହିଛି ତାହା ବିଶ୍ୱରେ ଯେତେ ଗୁଡ଼ିଏ ମଡ଼େଲ ରହିଛି ତା ମଧ୍ୟରେ ଗୁଡ଼ିକ ମଧ୍ୟ ସବୁଠୁ ଭଲ ମଡ଼େଲ ଏବଂ ସବୁ ମଡ଼େଲକୁ ନେଇକି ଆମେ ଆମର ଯେଉଁ ଜ୍ଞାନକୌଶଳ ରହିଛି ତାକୁ ଆପ୍ଲାଏ କରାଯାଇକି ପୂର୍ବାନୁମାନ ପ୍ରଦାନ କରାଯାଉଛି ଏବଂ ସେହି ଅନୁସାରେ ବର୍ତ୍ତମାନ ସ୍ଥିତିରେ କ୍ଲାରିଟି ଆସିନାହିଁ ଯେ ଏହା କେଉଁ ଉପକୂଳ ଅତିକ୍ରମ କରିବ। ବିଭିନ୍ନ ମଡ଼େଲମାନଙ୍କ ଭିତରେ ସବୁ ପାର୍ଥକ୍ୟ ରହିଛି, ତେଣୁ ବର୍ତ୍ତମାନ ଆମେ ଲୋକଙ୍କୁ ଏଭଳି କୌଣସି ତଥ୍ୟ ଦେଇକି ବିଭ୍ରାନ୍ତ କରିବା ଉଚିତ ନୁହେଁ। ସାର୍, ଯଦି 6 ତାରିଖରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଇଏ ବର୍ଷା ସାର୍ ହୁଏତ 6 ତାରିଖରୁ ଆରମ୍ଭ ହୋଇଯାଇପାରେ କି? ବର୍ଷା ବର୍ତ୍ତମାନ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସରେ ଆଜି ମଧ୍ୟ ପ୍ରବଳ ବର୍ଷା ହେବ ଏବଂ ଏ ବର୍ଷା ଲାଗିରହିବ 8 ତାରିଖ ଯାଏ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସରେ, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ କୌଣସି ବର୍ଷା 8 ତାରିଖ ପର୍ଯ୍ୟନ୍ତ ହେବାର ନାହିଁ ଏବଂ ବର୍ତ୍ତମାନ ଯେଉଁ ବର୍ଷା ଓଡ଼ିଶାରେ ହେଉଛି ସାଧାରଣତଃ ଉପରଓଳୀ ସମୟରେ ଏବଂ ସନ୍ଧ୍ୟା ସମୟରେ, ତାହା ହେଉଛି ଘଡ଼ଘଡ଼ି ଜନିତ ବର୍ଷା ଯେଉଁଟାକି ଖରାଦିନିଆ ହୋଇଥାଏ, ଯାହାକୁ ଆମେ କାଳବୈଶାଖୀ ମଧ୍ୟ କହିଥାନ୍ତି। ସେଭଳି ବର୍ଷା ରହିବ, ସ୍ଥାନେ ସ୍ଥାନେ ସେଭଳି ବର୍ଷା ହୋଇଥାଏ, ସର୍ବତ୍ର ଲଗାଣ ଯାହା କହୁଛି ସେଭଳି ବର୍ଷା ଏଥିରେ ହୁଏ ନାହିଁ।
ଆପଣ ଶୁଣୁଥିଲେ ଯେଉଁଟାକି ପୁରା ବିସ୍ତୃତ ଭାବରେ ସାର୍ ଆମ ସହିତ ସେୟାର କଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତାର ପ୍ରାକ୍ ସୂଚନା ରହିଛି ଭାରତୀୟ ପାଣିପାଗ ବିଭାଗର ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି, 6 ତାରିଖରେ ଲଘୁଚାପର ରୂପ ନେଲା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ତାର ଦିଗ କେ ଆଡ଼କୁ ରହିବ, କେଉଁ ଜାଗାରେ ସିଏ ମୁହାଇବ, ଅବପାତ ନେଲା ପରେ ପୁଣି ଗଭୀର ଅବପାତ ମୋଡ଼କୁ ଯାଉଛି କି ନାହିଁ, ଏସବୁ କଥା ହୁଏତ 6 ତାରିଖ ପରେ ଚିତ୍ର ସ୍ପଷ୍ଟ ହୋଇପାରେ, କିନ୍ତୁ 8 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷା ହେବନି, ହୁଏତ 8 ତାରିଖ ପରେ ଓଡ଼ିଶାରେ ବର୍ଷା ହୋଇପାରେ। ବର୍ତ୍ତମାନ ଯେଉଁ ବର୍ଷା ହେଉଛି ଲୋକ ମଧ୍ୟ ଭାବୁଛନ୍ତି ହୁଏତ ଲଘୁଚାପ ପ୍ରଭାବରେ ବର୍ଷା ହେଉଛି, ଇଏ ହେଉଛି କାଳ ବୈଶାଖୀ ଜନିତ ବର୍ଷା। ନିଶ୍ଚିତ ଭାବରେ ଗଗନ, ଯେମିତି ଆପଣ ଆଲୋଚନା କରିଥିଲେ 6 ତାରିଖ ପରେ ହିଁ ପୂରାପୂରି ଚିତ୍ର ସ୍ପଷ୍ଟ ହେବ, ତେଣୁ ପୂରାପୂରି ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ଏବଂ ପ୍ରତି ବୁଲେଟିନ୍ର ମଧ୍ୟ ଅପଡେଟ୍ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ।